ନମସ୍କାର ବନ୍ଧୁଗଣ, ଆଜି ଏପ୍ରିଲ 8 ତାରିଖ ବୁଧବାର, ମୀନ 25 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଷଷ୍ଠୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜିର ଅଷ୍ଟମ ଚନ୍ଦ୍ର ଆର୍ଥିକ ଅଭିବୃଦ୍ଧି କଲେ ମଧ୍ୟ ମାନସିକ ଶାନ୍ତିରୁ ଦୂରେଇ ରଖିପାରନ୍ତି। ପାରିବାରିକ ସଦ୍ଭାବ ଅକ୍ଷୁଣ୍ଣ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଉପୁଜି ପାରିବେ। କୌଣସି କଥାକୁ ଠିକ୍ ଭାବନା ନ ବୁଝି ଅଯଥା ବିରକ୍ତି ପ୍ରକାଶ କରିପାରନ୍ତି। ନୂତନ ଯାନ୍ତ୍ରିକ ଜିନିଷ କିମ୍ବା ଗୃହୋପକରଣ କ୍ରୟ କରିବାର ସମ୍ଭାବନା ରହିଛି। ବୃଷ ରାଶି, ଆଜି ଦୂରଯାତ୍ରା ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଭଲରେ ରହିବ, କିନ୍ତୁ ବ୍ୟୟାଧିକ ଏବଂ ବିବାଦୀୟ ସ୍ଥିତି ମନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିପାରିବେ। ପରିବାରରେ ପାରସ୍ପରିକ ବୁଝାମଣା ମଧ୍ୟରେ ପରିବାରରେ ଶାନ୍ତି ଫେରି ଆସିବ। କର୍ମକ୍ଷେତ୍ରରେ କେହି ଜଣେ ପ୍ରତିବାଦ ସ୍ୱର ଉଠାଇ କାମରେ ବିଘ୍ନ ଘଟାଇ ପାରନ୍ତି। ମିଥୁନ ରାଶି, ରାହୁଙ୍କ ଦ୍ୱାରା ବୃହସ୍ପତି ପ୍ରଭାବିତ ହୋଇଥିବାରୁ ଆପଣଙ୍କ ଚେଷ୍ଟା ସଫଳତା ଆଶା ଦୂରେଇ ହୋଇଯାଇପାରେ। ଆର୍ଥିକ ଦୂରଦୃଷ୍ଟିକୋଣରୁ ଦିନଟି ମନ୍ଦ ନ ହେଲେ ମଧ୍ୟ ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ ନାହିଁ। ଆବଶ୍ୟକତା ପୂରଣ ସକାଶେ କରଜ କରିପାରନ୍ତି। ଆନୁଷ୍ଠାନିକ କାମରେ ସ୍ୱଳ୍ପ ସାହାଯ୍ୟ ସହଯୋଗରେ ଆଶା କରାଯାଇପାରେ। କର୍କଟ ରାଶି, ପାପଗ୍ରହ ମଧ୍ୟସ୍ଥ ଚନ୍ଦ୍ର ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଏଣେ ପରିବାରରେ ଛୋଟ ଛୋଟ କଥାକୁ ନେଇ ବାକ୍ଯୁଦ୍ଧ ଲାଗିପାରେ। ଅଶ୍ଳେଷ ନକ୍ଷତ୍ର ପ୍ରଶଂସା ଓ ପ୍ରୋତ୍ସାହିତ ପାଇ କାର୍ଯ୍ୟ ହାସଲରେ ସମର୍ଥନ ହେବେ। ଇଚ୍ଛା ନଥିଲେ ମଧ୍ୟ ଆଲୋଚନା ପରିସରରେ ବନ୍ଧୁଙ୍କ ଚୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ସିଂହ ରାଶି, ଭାଗ୍ୟାଧିପତି ଦୁସ୍ଥାନରେ ଆପଣଙ୍କ ଉଦ୍ୟମକୁ ପଣ୍ଡ ଦେଇପାରନ୍ତି। ଅବଶ୍ୟ ଫାଲ୍ଗୁନୀ ନକ୍ଷତ୍ର ପଦସ୍ଥ ବ୍ୟକ୍ତିଙ୍କ ଶେଷରେ ସାହାଯ୍ୟ ଓ ସମର୍ଥନ ଦ୍ୱାରା ଅଭିଳାଷ ପୂରଣ ହୋଇଯାଇପାରିବ। ଅଧିକାଂଶ କ୍ଷେତ୍ରରେ ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇପାରେ। ଆତ୍ମୀୟ ସ୍ୱଜନଙ୍କ ଭୁଲ ବୁଝାମଣା ଯୋଗୁଁ କେତେକ ଘରୋଇ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କନ୍ୟା ରାଶି, ବ୍ୟବସ୍ଥା ସ୍ଥାନରେ କେତୁଯୁକ୍ତ ରହିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ସକାଶେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ନିଚ ଜାତିର ବ୍ୟକ୍ତିଙ୍କ ସହ ବିବାଦୀୟ ଆଶଙ୍କା ରହିଛି। ଟେନସନ୍ ଲାଗି ରହିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହ ଓ ପ୍ରେରଣା ପାଇଁ ଦୁସ୍ତର୍ଥ କାର୍ଯ୍ୟ ସାଧନ କରିପାରିବେ। ତଥାପି ସାହିତ୍ୟ, କ୍ରୀଡ଼ା, ବ୍ୟବସାୟ ଓ ଯାତ୍ରା କ୍ଷେତ୍ରରେ ସଫଳତା ମିଳିପାରେ। ତୁଳା ରାଶି, ଶୁକ୍ରଙ୍କ ଶୁଭଦୃଷ୍ଟି କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରତିଷ୍ଠାର ସହଯୋଗ କାର୍ଯ୍ୟ ହାସଲ କରିବେ। ଷଷ୍ଠ ଭାବସ୍ଥ ଶୁଭ ଶନି ସମସ୍ୟା ସମାଧାନ ସକାଶେ ଅନୁକୂଳ ବାତାବରଣ ସୃଷ୍ଟି କରିପାରନ୍ତି। ବନ୍ଧୁ ରାଗ ସୁଝାଇବାକୁ ଯାଇ ଦୋଷୀ ସାବ୍ୟସ୍ତ କରିପାରନ୍ତି। ଫେରନ୍ତା ବାଟରେ ସହକର୍ମୀଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ବିଛା ରାଶି, ଚତୁର୍ଥ ଭାବରୁ ବୃହସ୍ପତିଙ୍କ ଦୃଷ୍ଟି ପାରିବାରିକ ଜୀବନକୁ ସରସ ସୁନ୍ଦର କରିବା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିପାରିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟରେ ଅଭିଳାଷକୁ ପୂରଣ କରିବା ପାଇଁ ବାଟ ଫିଟାଇ ଯାଇପାରେ। ପରିବହନ, ଜମିଜମା, ନିର୍ମାଣାଧୀନ କାର୍ଯ୍ୟ, ଗାଡ଼ି ମଟର ସମ୍ପର୍କୀୟଙ୍କ ସମସ୍ୟା ଦୃଷ୍ଟିରୁ ଦୁଶ୍ଚିନ୍ତିତ ବୃଦ୍ଧି କରିପାରନ୍ତି। ଧନୁରାଶି, କେନ୍ଦ୍ରକୋଣରେ ଗୁରୁ ଶୁକ୍ର ଥିବାରୁ ଅର୍ଥନୈତିକ ସ୍ଥିତି, ରାଜନୈତିକ ପରିସ୍ଥିତି, ସଂଗଠନ, ଆଇନ ସହାୟତା ପାଇପାରିବେ। ଯାତ୍ରାରେ ଅଭିଳଷିତ ଫଳ ପାଇବା ସକାଶେ ହଇରାଣ ହୋଇପାରନ୍ତି। ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଆମୋଦ ପ୍ରମୋଦ ମଉକା ଜୁଟିବ। ପଡ଼ୋଶୀଙ୍କ ସହାୟତାରେ ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ମକର ରାଶି, ଆଜିର ଗ୍ରହ ସ୍ଥିତି ଆପଣଙ୍କ ଅନ୍ତର୍ନିହିତ ଉଲ୍ଲେଖିତ ଅଭିଳାଷକୁ ସହଜରେ ପୂରଣ କରିପାରିବେ। ସାଙ୍ଗସାଥି, ପଡ଼ୋଶୀ ତଥା ସମ୍ପର୍କୀୟଙ୍କ ସହ ମିତ୍ରତାରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମନ ଦେଇ କାମ କଲେ ସମସ୍ୟାର ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତିକୁ ସାମୟିକ ଭାବେ ମାନସିକ ଅସ୍ଥିରତା ସୃଷ୍ଟି କରିପାରିବେ। କୁମ୍ଭ ରାଶି, ଶୁକ୍ରଙ୍କ ଦୃଷ୍ଟିର ଶୁଭ ଭାବରେ ଯାହା ଆଶା କରୁଛନ୍ତି ତାହା ନିଶ୍ଚିତ ପାଇପାରିବେ। ଚନ୍ଦ୍ରଙ୍କ ଦ୍ୱାରା ଆତ୍ମୀୟଙ୍କ ସହ ବିବାଦୀୟ ସ୍ଥିତି ସୃଷ୍ଟି କରିପାରନ୍ତି। ଆଲୋଚନା ପରିସରରେ ସତ୍ୟ ପ୍ରକାଶ କରି ବନ୍ଧୁମାନଙ୍କ ବିରାଗ ଭୋଜନ ହୋଇପାରିବେ। ସତର୍କତା ଅଭାବରୁ ଧନହାନି ସାଙ୍ଗକୁ ହାତ ପାଦରେ ଆଘାତ ଲାଗିବାର ଆଶଙ୍କା ରହିଛି। ମୀନ ରାଶି, ଆଜିର କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ବିବାଦୀୟ ସୃଷ୍ଟି କରିପାରନ୍ତି। ରବି ଓ ରାହୁଙ୍କ ରାଜନୈତିକ ଗ୍ରହ ହେତୁ ଏହାର ପୃଷ୍ଠଭୂମିରେ ସମସ୍ୟାର ସମାଧାନ ସୂତ୍ର ବାହାରିଯିବ। ବିଭିନ୍ନ ପାରିବାରିକ ସମସ୍ୟା ମଧ୍ୟରେ ମାନସିକ ସ୍ଥିତି ଠିକ୍ ରହିନପାରେ। ଆପଣ ଉପସ୍ଥିତ ବୁଦ୍ଧି ଓ ମନୋବଳ ଯୋଗୁଁ ବହୁ ବିପଦକୁ ରକ୍ଷା କରିପାରିବେ।